ମମତା ବାନାର୍ଜୀଙ୍କୁ ବର୍ତ୍ତମାନ ପାଇଁ ଆଉ ଗୋଟିଏ ଝଟକା ଲାଗୁଛି ଏବଂ ଯେଉଁ ତାଙ୍କର ଯିଏ ପୁତୁରା ଅଛନ୍ତି, ଅଭିଷେକ ବାନାର୍ଜୀଙ୍କୁ ମଧ୍ୟ ଗୋଟେ ବହୁତ ହି ବଡ଼ ଝଟକା ଲାଗୁଛି। କାରଣ ଶୁଭେନ୍ଦୁ ସରକାରଙ୍କର ବର୍ତ୍ତମାନ ପାଇଁ ଆକ୍ସନ୍ ମୋଡ଼ରେ ରହିଛନ୍ତି। ତେବେ କୁହାଯାଉଛି କି ଟିଏମ୍ସି ନେତାଙ୍କ ସୁରକ୍ଷାରେ ବଡ଼ ଧରଣର ଛଟେଇ ହେବ, କାରଣ କଟିବ ଅଭିଷେକ ବାନାର୍ଜୀଙ୍କ ପୋଲିସ ସୁରକ୍ଷା। ତେବେ ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗରେ କ୍ଷମତା ପରିବର୍ତ୍ତନ ହେବା ମାତ୍ରେ ରାଜନୈତିକ ସମୀକରଣ ବଦଳିବା ଆରମ୍ଭ ହୋଇଯାଇଛି। ନିକଟରେ ଶପଥ ନେଇଥିବା ବିଜେପି ସରକାର ପ୍ରଥମ ଦିନରୁ ହିଁ ଆକ୍ସନ୍ ମୋଡ଼ରେ ନଜର ଆସୁଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିବାର ମାତ୍ର କିଛି ଘଣ୍ଟା ପରେ ବିଜେପି ସରକାର ରାଜ୍ୟର ଭିଆଇପି ସୁରକ୍ଷା ବ୍ୟବସ୍ଥାରେ ଏକ ବଡ଼ ଧରଣର ଅଦଳ ବଦଳ କରିବାକୁ ଯାଉଥିବା ସୂଚନା ମଧ୍ୟ ଦେଇସାରିଛି। ତେବେ ପୂର୍ବତନ ଶାସକ ଦଳ ଟିଏମ୍ସିର ବହୁ ହେଭି ୱେଟ୍ ନେତା, ମନ୍ତ୍ରୀ ଏବଂ ବିଧାୟକଙ୍କ ସୁରକ୍ଷାରେ ଥିବା ପୋଲିସ ଏବଂ ସୁରକ୍ଷା କର୍ମୀଙ୍କୁ ପ୍ରତ୍ୟାହାର କରିନେବାକୁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଏହି ତାଲିକାରେ ସବୁଠାରୁ ବଡ଼ ନାମ ହେଉଛି ଟିଏମ୍ସିର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପୁତୁରା ଅଭିଷେକ ବାନାର୍ଜୀ। ତେବେ ବିଜେପି ସରକାର ଏକ ବରିଷ୍ଠ ଅଧିକାରୀଙ୍କ ସୂତ୍ରରୁ ଜଣାପଡ଼ିଛି ଯେ ରାଜ୍ୟ ଗୃହ ବିଭାଗ ପକ୍ଷରୁ ଭିଆଇପି ସୁରକ୍ଷା ବାବଦରେ ଏକ ବ୍ୟାପକ ସମୀକ୍ଷା କରାଯାଉଛି। କେଉଁ ନେତାଙ୍କ ଉପରେ ପ୍ରକୃତରେ କେତେ ବିପଦ ଅଛି ଏବଂ ସେମାନଙ୍କୁ କେଉଁ ବର୍ଗର ସୁରକ୍ଷା ଦରକାର, ଜେଡ୍ ପ୍ଲସ୍ ଦରକାର ନା ଜେଡ୍ ଦରକାର ନା ୱାଇ ଦରକାର ନା ଏକ୍ସ ଦରକାର, ତ ତାହାର ଏକ ନୂଆ ରିପୋର୍ଟ ମଧ୍ୟ ପ୍ରସ୍ତୁତ କରାଯାଉଛି। ତେବେ ଦୀର୍ଘ ବର୍ଷ ଧରି ଟିଏମ୍ସି ଶାସନ କାଳରେ ଅନେକ ନେତା, ଯେଉଁମାନଙ୍କର ପ୍ରକୃତରେ ସୁରକ୍ଷା ଆବଶ୍ୟକତା ନଥିଲା, ସେମାନେ ମଧ୍ୟ ସରକାରୀ ଖର୍ଚ୍ଚରେ ବିପୁଳ ସଂଖ୍ୟାରେ ପୋଲିସ ବଳ ଉପଭୋଗ ମାନେ ଉପଯୋଗ କରୁଥିଲେ ବୋଲି ଅଭିଯୋଗ ମଧ୍ୟ ହୋଇ ଆସୁଥିଲା। ଏବେ ନୂଆ ସରକାର ସେହି ପୋଲିସ କର୍ମୀମାନଙ୍କୁ ନେତାଙ୍କ ଘରୁ ଆଣି ରାଜ୍ୟର ଆଇନ ଶୃଙ୍ଖଳା ରକ୍ଷା ଏବଂ ସାଧାରଣ ଜନତାଙ୍କ ସୁରକ୍ଷା କାର୍ଯ୍ୟରେ ନିୟୋଜିତ କରିବାକୁ ନିଷ୍ପତ୍ତି ନେଇଛନ୍ତି ଶୁଭେନ୍ଦୁ ସରକାର। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ବର୍ତ୍ତମାନ ପାଇଁ ଅଭିଷେକ ବାନାର୍ଜୀଙ୍କ ସୁରକ୍ଷା ଏବଂ ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଅଭିଷେକଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ଜେଡ୍ ପ୍ଲସ୍ ଶ୍ରେଣୀର ଉଚ୍ଚସ୍ତରୀୟ ସୁରକ୍ଷା ଯୋଗାଇ ଦିଆଯାଇଥିଲା। ତାଙ୍କ ସୁରକ୍ଷାରେ କମାଣ୍ଡୋ, ପାଇଲଟ କାର୍ ଏବଂ ତା ସହିତ ବହୁ ସଂଖ୍ୟକ ସଶସ୍ତ୍ର ପୋଲିସ ମଧ୍ୟ ନିୟୋଜିତ ଥିଲେ। କିନ୍ତୁ ଏବେ ନୂଆ ଗୃହ ବିଭାଗର ସମୀକ୍ଷା ପରେ ତାଙ୍କର ଏହି ଷ୍ଟାଟସ୍ ଆଣ୍ଡ ପାୱାର ସୁରକ୍ଷାକୁ ବ୍ୟାପକ ଭାବରେ ହ୍ରାସ କରିବାକୁ କିମ୍ବା ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିବାରୁ ବିଚାର କରାଯାଉଛି। କେବଳ ଅଭିଷେକ ନୁହନ୍ତି, ଟିଏମ୍ସିର ଅନ୍ୟାନ୍ୟ ବହୁ ବରିଷ୍ଠ ନେତା ଏବଂ ପୂର୍ବତନ ମନ୍ତ୍ରୀଙ୍କ ସୁରକ୍ଷା ପ୍ରତ୍ୟାହାର ହୋଇପାରେ। ତେବେ ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ଥିଲେ ମମତା ବାନାର୍ଜୀ, ତ ତାଙ୍କର ସୁରକ୍ଷାକୁ ନେଇକି କୌଣସି ତରବରିଆ ପଦକ୍ଷେପ ନିଆଯିବ ନାହିଁ ବୋଲି ସୂଚନା ମିଳିଛି। ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ଭାବରେ ଏବଂ ତାଙ୍କ ଉପରେ ଥିବା ସମ୍ଭାବ୍ୟ ବିପଦକୁ ଦୃଷ୍ଟିରେ ରଖି ତାଙ୍କୁ ପ୍ରୋଟୋକଲ୍ ଅନୁଯାୟୀ ଆବଶ୍ୟକ ସୁରକ୍ଷା ଯୋଗାଇ ଦିଆଯିବ। କିନ୍ତୁ ତାଙ୍କ କୋର୍ ଟିମ୍ରେ ଥିବା ଅନ୍ୟାନ୍ୟ ନେତାମାନେ ଆଉ ପୂର୍ବ ଭଳି ସରକାରୀ ଗାଡ଼ି ଏବଂ ପୋଲିସର ବଳୟ ଭିତରେ ବୁଲି ପାରିବେ ନାହିଁ। ତେବେ ବିଜେପି ସରକାର ଏହି ପଦକ୍ଷେପକୁ ଟିଏମ୍ସି ପ୍ରତିଶୋଧର ରାଜନୀତି ବୋଲି ଆଖ୍ୟା ଦେଇଛି। ତେବେ ଟିଏମ୍ସି ନେତାମାନେ ଅଭିଯୋଗ କରିଛନ୍ତି ଯେ ବିଜେପି ରାଜନୈତିକ ଆକ୍ରୋଶ ରଖି ସେମାନଙ୍କର ନେତାକୁ ଜୀବନକୁ ବିପଦରେ ପକାଉଛି। ଅନ୍ୟପକ୍ଷରେ ବିଜେପି କହିଛି ଯେ ଏହା କୌଣସି ପ୍ରତିଶୋଧ ନୁହେଁ, ବରଂ ବ୍ୟବସ୍ଥାକୁ ସୁଧାରିବା ଏବଂ ସାଧାରଣ ଲୋକଙ୍କ ଟିକସ ଟଙ୍କାର ଅପଚୟ ରୋକିବା ଦିଗରେ ଏକ ଆବଶ୍ୟକ ପଦକ୍ଷେପ ମାତ୍ର। ତେବେ ଭିଆଇପି ସଂସ୍କୃତି ଶେଷ କରି ପୋଲିସକୁ ତାଙ୍କର ପ୍ରକୃତ କାମରେ ଲଗାଇବା ଆମର ଲକ୍ଷ୍ୟ ବୋଲି ସରକାର ସ୍ପଷ୍ଟ ଭାବରେ କହିଛନ୍ତି। ତେବେ ଆପଣମାନେ ଟିଏମ୍ସିକୁ ସପୋର୍ଟ କରୁଛନ୍ତି ନା ବିଜେପି ସରକାରଙ୍କୁ ସପୋର୍ଟ କରୁଛନ୍ତି ୱେଷ୍ଟବେଙ୍ଗଲରେ, ନିଶ୍ଚିତ ଭାବରେ ଏହି ପଦକ୍ଷେପକୁ ନେଇକି ଜଣାଇବେ।